ମୋ ବୋଉ 2ଟା ରାତିରୁ ଉଠିକି ଚକୁଳି, ଇଡ଼ଲି ସବୁ କରିଛି। ଆମର ତ ଇଏ ଆମର ଅଙ୍ଗାର ଚୁଲି। ସେ ଏବେ ଏଠି ଇଡ଼ଲି ବସେଇବ। ଆମର ଇଡ଼ଲି କାଇଁ ଗୋଟେ ଡାକିଦେବା। ଇଡ଼ଲି ବସି ଦେଖନ୍ତୁ, ଏଇଟା ଚଢ଼ୁଆ ଇଡ଼ଲି। ଆଉ ସେଠି ଏଇଠି ଚଣା ବସିଛି। ଅଙ୍ଗାର ଚୁଲି ହିଁ। ଏଠି କାଠ ଚୁଲି ପକେଇଥିଲା, ବଟ୍ ଏବେ ନାହିଁ। ଚଣା ସିଝା ବସିଛି। ଏଠି ଚକୁଳି ବନେଇ ଦେଲାନି। ଆହୁରି ପିଠଉ ଅଛି ଏଇଠି। ଇଡ଼ଲି ପିଠଉ, ଇଡ଼ଲି ବି ଏଥିରେ ବି ବସିଛି। କ'ଣ କରିବା, ଚାରିଟା ଚୁଲି। ମାନେ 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 ପିଲାମାନଙ୍କୁ ବେଶୀ ମନେ ପଡୁଛି। ତ ଏଥିରେ ହିଟରରେ ଇଡ଼ଲି ବସିଛି, ପ୍ଲସ୍ ଏଥିରେ ଚକୁଳି ବନଉଛି ଦୁଇଟା। ଆହୁରି ପିଠଉ ଅଛି। ଆଉ ଏପଟେ ଦୁଇଟା ଅଙ୍ଗାର ଚୁଲି ଲାଗିଛି। ତ ବେଳେ 2ଟା ରାତିରେ ଉଠି ପଡ଼େ। ଉଠିକି ସେ ତାର କାମ ଚଲେଇଥାଏ। ଆହୁରି ହବ ଚଣା ଯାଇ ଆଉ ମରିଚ ଅଦା ସବୁ ଭାଜି ସାରିଛି। ଚଟଣି ହବ, ତରକାରୀ ହବ ଦୋକାନରେ। ତରକାରୀ ସେଠି ସେ ବନେଇଦେବ। ଆଉ ଆମର ଏବେ ଆଉ ଥରେ ବିରି ପକଉଛି ବୋଉ। ସବୁଠୁ ଭାରି କାମ ହେଉଛି ଏ ପଥର ଟେକିବା। ସେ ପଥରଟା ଏଇଠି ଥାଇ, ମାନେ ଏଇ ପାଖକୁ ଅଣା ହେଇଥାଏ। ଏମିତି ସେ ପଟା ଚଲେଇଛି, ଦେଖିଲେ ଯାଇନ। ଏମିତି ହିଁ କାମ ଚାଲିଥାଏ। ଆମେ ପିଲାଦିନରୁ ହିଁ ଆମର ଦୋକାନ ହେଇଯାଇଛି। ମାନେ ମୁଁ ତ ବାହା ହେଇକି ଏବେ ପ୍ରାୟ ଟାଇମ୍ ହେଇଗଲାଣି। ସିଏ ଫିର୍ ବି ଆମେ ଛୋଟ ଯେତେବେଳେ ଥିଲୁ, ସେପଟୁ ହିଁ ଆମର ଦୋକାନ ଅଛି। ଆଉ ଏବେ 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 ଆମର ଖାଲି କମ୍ ଜଳଖିଆ ହୁଏ। ସେତେବେଳେ ବହୁତ ଜଳଖିଆ। ମାନେ ଏବେ ଖାଲି ଚକୁଳି, ଇଡ଼ଲି ହୁଏ। ସେତେବେଳେ ଚକୁଳି, ଇଡ଼ଲି, ପୁରୀ, ଉତ୍ତପମ, ତାପରେ ଉପମା, ଆଉ କ'ଣ ହେବାର ବୋଉ? ଦୋସା ସବୁ ହେବାର। ମାନେ ଦୁଇ ଜଣ ମଣିଷ, ଖାଲି ଜଣେ ହିଁ କାରିଗର ଥିଲେ। ସେ ଟିକେ ଘପଲା କଲା ମଝିରେ, ତାପରେ ସେ ବି ମାନେ ଏକ୍ସପାୟାର୍ଡ ହେଇଗଲେ। ତ ସେଥିପାଇଁ ଆଉ ସେ ସବୁ କିଛି କରାହେଲାନି କାରିଗର ନଥିବା ହେତୁ। ଦୁଇ ଜଣ ଥିଲେ, ଜଣେ ବ୍ରାହ୍ମଣ ଲୋକ ଥିଲେ ଆଉ ଜଣେ କୁମ୍ଭାର ଲୋକ ଥିଲେ। ତ ସେତେବେଳେ ଫାଷ୍ଟ ଯେତେବେଳେ କରାହେଇଥିଲା, ତାପରେ ଏବେ ଆଉ ସେତେ ପାରୁନାହାନ୍ତି। ତ ଫିର୍ ବି ହେଲେ ବି 2ଟା ରାତିରେ ଉଠିକି ଏବେ ଏତିକି ଇଡ଼ଲି ଆଉ ଚକୁଳି ବନେଇ ଦିଅନ୍ତି। ତ ଚଟଣି ବି ଘରେ ହିଁ ବନା ହୁଏ। କେତେବେଳେ କ'ଣ ପିଆଜ ଚଟଣି ହୁଏ, କେତେବେଳେ ଟମାଟୋ ଚଟଣି ହୁଏ, କେତେବେଳେ ଆମର ଚଣା ଯାଇ ଚଟଣି ହୁଏ। ତ ଏସବୁ ସବୁ ବନେଇ ସାରିଲା ପରେ ସେ ପୁଣି ଦୋକାନକୁ ଯିବ। ଗାଧା ପିଧା ହେଇକି ଘର ପାଇଁ ଖାଇବା ବନେଇବ। ଆଉ ଖାଇବା ବନେଇକି ସେ ତାର କାମରେ ପଳେଇବ। ତାପରେ ଆମେ ସକାଳୁ ଉଠିକି ଆମେ ଆମ କାମ କରିବାର। ତ ଏବେ ତ ଆମେ ଯିଏ ଯାହାର, ମୋ ସାନ ଭଉଣୀ ବି ବାହା ହେଇଗଲା, ମୁଁ ବି ବାହା ହେଇଗଲିଣି। ମୁଁ ତ ବାହା ହେଇକି ପୁରା ପ୍ରାୟ ଟାଇମ୍ ହେଇଗଲା। ମୋ ସାନ ଭଉଣୀ ବାହା ହେଇକି ମଧ୍ୟ ସିଏ ବି 4-5 ବର୍ଷ ହେଇଗଲାଣି। ତାର ବି ଏବେ ଦୁଇଟା ପୁଅ ହେଇଗଲାଣି। ଆପଣମାନେ ତ ଦେଖିଥିବେ, ମୋର ଫଟୋ ଫଟୋ ଛାଡ଼ିଥିଲି। ତ ଆଜି ମୁଁ ଆସିଥିଲି, ଆମ ଦାଦାଙ୍କର ଝିଅର ଭୋଜି ଥିଲା। କାଲି ରାତି, ମାନେ ସନ୍ଧ୍ୟା ହେଇଗଲା ବାହାରିଲା ବେଳକୁ। ତ ପୁଣି ରାତି 7ଟା ହେଇଗଲା ଆଉ ଥରେ ବାହାରିଲା ବେଳୁ। ମା ମା ସେ ତ ଛାଡ଼ିଲାନି, ତ ରହିଯାଇଥିଲୁ। ଏବେ ବାହାରିବୁ। ସକାଳୁ ଟିକେ ଜଲ୍ଦି ଉଠିକି ଟିକେ ବାହାରି ପଡ଼ିବୁ, କାହିଁକିନା ମୁଁ ବି ଅଫିସ୍ ଯିବି, ଘରେ ରୋଷେଇ ହେବ ଆହୁରି।